ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭାବରେ ବହୁତ ଭଲ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପ୍ରଭୁ ଶିବଙ୍କର ପୂଜା ଶ୍ରାବଣରେ କାହିଁକି କରାଯାଏ ଓ ଶ୍ରାବଣ ମାସକୁ ପବିତ୍ର ମାସ ବୋଲି କାହିଁକି କୁହାଯାଏ। ବନ୍ଧୁଗଣ, ପ୍ରଭୁ ଶିବଙ୍କର ବାର ହେଉଛି ସୋମବାର। ତେଣୁକରି ଦେବଦେବ ମହାଦେବଙ୍କୁ ଏହି ସୋମବାରରେ ସମସ୍ତେ ପୂଜା କରିଥାନ୍ତି। କିନ୍ତୁ ଆପଣମାନେ ବି ଦେଖିଥିବେ, ଶ୍ରାବଣର ଚାରୋଟି ସୋମବାରରେ ଦେବଦେବ ମହାଦେବଙ୍କୁ, ସେହି ଅଗତିରେ ଗତି ସେହି ତ୍ରିଲୋଚନଙ୍କୁ ସମସ୍ତ ଭୋଳା ବାବାଙ୍କ ଭକ୍ତମାନେ ଗୋଟିଏ ମାସ ବହୁତ ନିୟମ ଅନୁସାରେ ପାଳନ କରିଥାନ୍ତି। ମହାଦେବଙ୍କୁ ଏହି ଶ୍ରାବଣ ମାସରେ ପୂଜା କଲେ ଆମକୁ ବହୁତ ପୁଣ୍ୟ ମିଳିଥାଏ। ଏହି ମାସରେ ନିୟମ ଅନୁସାରେ ପାଳନ କରିବା ପାଇଁ ଆମିଷ ଦ୍ରବ୍ୟ, ପିଆଜ ରସୁଣ ଖାଇବେ ନାହିଁ, ବାଳ ବା ନଖ କାଟିବେ ନାହିଁ, ଗୋଟିଏ ମାସ ବିନା ଚପଲରେ ପଦଯାତ୍ରା କରିବେ। ଏହିସବୁ ନିୟମ ପାଳନ କଲେ ସେହି ମହାଦେବ, ସେହି ସଦାଶିବ, ସେହି ମହେଶ୍ୱର ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ନିୟମାବଳୀକୁ ଭଗ୍ନ କଲେ ମହାଦେବ ଆମ ଉପରେ କୋପ କରିଥାନ୍ତି। ତେଣୁକରି ସବୁବେଳେ ନିୟମ ଅନୁସାରେ ପୂଜା କରିବା ଉଚିତ। ମହାଦେବଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ସେହି ମହେଶ୍ୱର ଶିବଶଙ୍କର ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଯେଉଁମାନେ ପୂଜା କରୁନାହାନ୍ତି, ସେହିମାନେ ଦେବଦେବ ମହାଦେବଙ୍କୁ ପୂଜା କରନ୍ତୁ। ଆମେ ମନୁଷ୍ୟ ଜୀବନରେ ଅଜାଣତରେ କେତେ ପାପ କରିଥାଉ। ଯଦି ଭଗବାନଙ୍କୁ ପୂଜା କରି ମହାଦେବଙ୍କ ଠାରୁ ବର ପ୍ରାପ୍ତି କରିପାରିବା, ଆମର ମନୁଷ୍ୟ ଜନ୍ମ ସାର୍ଥକ ହେବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍, ଗୋଟିଏ ସେୟାର ଓ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶିବ ଶମ୍ଭୁ।